ଜମିରେ ଫଳିଛି ତଟକା ପନିପରିବା ସହ ଭଳିକି ଭଳି ଫଳ, ବାଇଗଣ, ଟମାଟୋ, ଅମୃତଭଣ୍ଡା, କଦଳୀ ସାଙ୍ଗକୁ ଆମ୍ବ ସପେଟା। ପନିପରିବା ଭରା ଏ ବାଡ଼ିକୁ ଦେଖିଲେ ପେଟ ପୁରିଯାଉଛି। ପନିପରିବା ବଗିଚା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ସ୍ୱାସ୍ଥ୍ୟକର। ଜମିରେ ଏହି ସୁନାର ଫସଲ ହସାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ କଂସର ଗାଁର ଅରବିନ୍ଦ ମହାନ୍ତି। ତାଙ୍କ ହାତ ଜାଦୁରେ ପୁରି ଉଠିଛି କ୍ଷେତ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି ଅରବିନ୍ଦ। ପେଶାରେ ଜଣେ କଣ୍ଟ୍ରାକ୍ଟର, ମାତ୍ର ନିଶା ତାଙ୍କର ଚାଷ। ଜୈବିକ ଚାଷ ପ୍ରଣାଳୀ ତାଙ୍କୁ ସ୍ଥାନୀୟ ଅଞ୍ଚଳର ସଫଳ ଚାଷୀର ପରିଚୟ ଦେଇଛି। ଏହି ପନିପରିବା ଚାଷରୁ ବାର୍ଷିକ 20-25 ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ମୁଁ ଅଲଗା ବିଜନେସ୍ ବି କରୁଥିଲି, ବାକି 2015ରୁ ଏକଦମ ସିନ୍ସିୟରଲି ମୁଁ ଏଇଟାକୁ ଅର୍ଗାନିକ ଉପରେ ଲାଗିଛି। ଆଉ ସିନ୍ସ 2015 ମୁଁ ନେଚୁରାଲ ଫାର୍ମିଂ କରୁଛି, ଜିରୋ ବଜେଟ୍ ନେଚୁରାଲ ଫାର୍ମ। ଆକ୍ଚୁଆଲି ଏଇଟା ତ ମୁଁ ୟୁଟ୍ୟୁବରୁ ଶିଖିଛି। ସେଥିରୁ ମୋର ଇନକମ୍ ନିୟରଲି 12 ଲକ୍ଷରୁ 13 ଲକ୍ଷ ଟଙ୍କା ଚାଷରୁ ଇନକମ୍ ହେଉଛି। ଆଉ ଭର୍ମି କମ୍ପୋଷ୍ଟରୁ ବି ପ୍ରାୟ 12-13 ଲକ୍ଷ ଟଙ୍କା ସେଥିରୁ ବି ମୁଁ ପାଇଯାଉଛି। ଆଉ ତାପରେ ମାଛ ଚାଷ ଅଛି, ଆଉ ଗୋପାଳନ କରିଛି। ଏଇଟା ଆମେ ଯେମିତି ଛୁଆକୁ ଯତ୍ନ ନିଅନ୍ତି ସେଇ ଟାଇପ୍ର ଆମେ ଯତ୍ନ ନେଉଛୁ। ପାଣି ଦେଉ, ଫେର ଯେଉଁ ଆମର ଯେଉଁ ମିକ୍ସ କରାହେଇଛି, ଅର୍ଗାନିକ ଚାଷ ହୁଏ ନା, ସେଇଟାରୁ ଆମର ଭାଇ କରିଛନ୍ତି ଡ୍ରମ୍ରେ ସବୁ ମିକ୍ସ କରିକି ସେ ଜିନିଷଟା ଆମେ ଦେଉ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ କଂସର ଗ୍ରାମର ଅରବିନ୍ଦ ମହାନ୍ତି ଜଣେ କଣ୍ଟ୍ରାକ୍ଟରରୁ ସଫଳ ଚାଷୀ ହୋଇଛନ୍ତି। ରାଉରକେଲା ସହରରୁ 12 କିଲୋମିଟର ଦୂରରେ ଥିବା 5 ଏକର ଜମିରେ ସୁନାର ଫସଲ ହସାଇଛନ୍ତି ଅରବିନ୍ଦ। ବାଇଗଣ, ଟମାଟୋ, କଖାରୁ, ଲାଉଠାରୁ ଆରମ୍ଭ କରି ଅମୃତଭଣ୍ଡା ଆଦି ପନିପରିବା ଚାଷ କରିଛନ୍ତି ସେ। ଖାଲି ସେତିକି ନୁହେଁ, ଆମ୍ବ, କଦଳୀ ଓ ସପେଟା ଭଳି ଭଲ ଫଳ ମଧ୍ୟ ଲଗାଇଛନ୍ତି ଜମିରେ। ଖାଲି ପରିବା ଚାଷ ନୁହେଁ, ମାଛ ଚାଷ, ଗୋପାଳନ ସାଙ୍ଗକୁ ଚାରା ରୋପଣ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରିଛନ୍ତି ଅରବିନ୍ଦ। ୟୁଟ୍ୟୁବ୍ ଦେଖି ବିଭିନ୍ନ କୌଶଳ ଆପଣାଇ ସୁନାର ଫସଲ ଫଳାଇଛନ୍ତି ସେ। ଚାଷରୁ ବର୍ଷକୁ 20 ଲକ୍ଷ ରୋଜଗାର ମଧ୍ୟ କରୁଛନ୍ତି। ଏହା ସହିତ ତାଙ୍କର ପନିପରିବା ବଗିଚାରେ କିଛି ମହିଳାଙ୍କୁ କାମ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ କୃଷି ବିଭାଗ ଏବଂ OUAT ପକ୍ଷରୁ ସଫଳ ଚାଷୀର ପୁରସ୍କାର ପାଇଛନ୍ତି ସେ। ଆମେ 5 ବର୍ଷ ହେଲା ଆରମ୍ଭ କଲୁଣି। ଏଠାରେ ବାଇଗଣ ଚାଷ ହେଉଛି, ଟମାଟୋ ଚାଷ, ବାକି ଗାଈମାନେ ଅଛନ୍ତି, ଗାଈଙ୍କୁ ଅର୍ଗାନିକ ଘାସ ସବୁ ଦିଆଯାଉଛି। ତା ସାଙ୍ଗରେ ସବୁ ତ ଆମେ ସବୁ ତ ଅର୍ଗାନିକ ଚାଲିଛି, ଭର୍ମି କମ୍ପୋଷ୍ଟ ଚାଲିଛି। ହଁ, ମୁଁ ଅରବିନ୍ଦ ମହାନ୍ତି ବାବୁଙ୍କ ଫାର୍ମକୁ ଯାଇଛି, ଏଇ ପାଖରେ କଂସର ଗାଁ ଅଛି। ସେଠାରେ ବହୁତ ଭଲ ଭାବରେ ପାରମ୍ପରିକ କୃଷି ପଦ୍ଧତିକୁ ଆପଣେଇଛନ୍ତି। ସେଥିରେ ଆପଣଙ୍କର ଯେଉଁ ନ୍ୟାଚୁରାଲ ଫାର୍ମିଂ କହୁଛୁ ଆମେ, ଆଉ ଅର୍ଗାନିକ ଫାର୍ମିଂ, ୟାକୁ ବହୁତ ବଢ଼ିଆ ବାଲାନ୍ସ କରିକି କରିଛନ୍ତି। ଜୈବିକ ପ୍ରଣାଳୀରେ ଚାଷ କରି ସଫଳ ଚାଷୀ ପାଲଟିଛନ୍ତି ଅରବିନ୍ଦ। ଏହି ଚାଷ ତାଙ୍କୁ ରୋଜଗାରକ୍ଷମ କରିବା ସହ ଅନେକଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିଛି। ଯୁବପିଢ଼ି ପାଇଁ ପ୍ରେରଣା ସାଜିଛନ୍ତି ଅରବିନ୍ଦ। ସୁନ୍ଦରଗଡ଼ରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।